ସତ ହେବ ମହାପୁରୁଷଙ୍କ ଭବିଷ୍ୟତବାଣୀ, ସରିବ କଳି ଯୁଗର କାହାଣୀ। ହୀରାକୁଦ ପରେ ଏବେ ବାଲେଶ୍ୱରରେ ଦେଖାଦେଇଛି କୁମ୍ଭୀର। ଓଡ଼ିଶା ବାଲେଶ୍ୱରରେ ଘୁରି ବୁଲୁଛି ମଣିଷ ଖିଆ କୁମ୍ଭୀର। ଆରମ୍ଭ ହୋଇଗଲା କି କଳି ଯୁଗ ଶେଷ ହେବାର ସଂକେତ? ହଁ ଦର୍ଶକ ବନ୍ଧୁ, ସତ ହେବ ମହାପୁରୁଷଙ୍କ ଭବିଷ୍ୟତବାଣୀ, ସରିବ କଳିଯୁଗର କାହାଣୀ। କାରଣ କଳିଯୁଗ ଆୟୁଷ ସରିବା ଆଗରୁ ଯେଉଁ ସବୁ ଲକ୍ଷଣ ଦେଖାଯିବା କଥା, ସେହି ସବୁ ଲକ୍ଷଣ ଏବେ ଦେଖିବାକୁ ମିଳୁଛି। କାରଣ ମାଳିକାରେ ବର୍ଣ୍ଣିତ ଥିବା କଥା ଅନୁସାରେ କଳିଯୁଗ ବିନାଶ କାଳରେ ଓଡ଼ିଶାର ସ୍ଥାନେ ସ୍ଥାନେ ବଉଳା କୁମ୍ଭୀରର ରାଜୁତି ଚାଲିବ। ଆଉ ପାପୀମାନଙ୍କୁ ସଂହାର କରିବା ପାଇଁ ବଉଳା କୁମ୍ଭୀରଙ୍କ ଓଡ଼ିଶାରେ ସବୁ ସ୍ଥାନକୁ ଆସି ବୁଲିଯିବେ ଆଉ ଲୋକଙ୍କ ମନରେ ଭୟ ସୃଷ୍ଟି କରିବେ। ଆଉ ସେହି ଦୃଶ୍ୟ ହିଁ କହିଦେବ କଳି ଯୁଗ କେବେ ଶେଷ ହେବ। ତେଣୁ ସେହି ଦୃଶ୍ୟ ଏବେ ଦେଖିବାକୁ ମିଳୁଛି ବୋଲି ଅନେକ ଲୋକ ଆଲୋଚନା କରୁଛନ୍ତି। ପୁଣି ସୋସିଆଲ ମିଡିଆରେ ଏହାକୁ ନେଇ ତୁମ୍ବି ତୋଫାନ ବି ଚାଲିଛି। ତେବେ ଏହି ବିଶାଳକାୟ କୁମ୍ଭୀରଟି ଦେଖିବା ପାଇଁ ମିଳିଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ କୁଣ୍ଡୁଳି ପଞ୍ଚାୟତର କୁଣ୍ଡୁଳି ଗ୍ରାମର ପାର୍ଶ୍ୱ ଦେଇ ଯାଇଥିବା ଡୁବଡୁବି ନଦୀରେ। ତେବେ ଗତକାଲି କିଛି ଲୋକ ମାଛ ଧରିବାକୁ ଯାଇଥିବା ବେଳେ କୁମ୍ଭୀରଟି ପାଣିରେ ଭାସୁଥିବାର ଦେଖିଥିଲେ। ଲୋକମାନେ ଭୟରେ ପାଟି କରୁଥିବାରୁ କୁମ୍ଭୀରଟି ପଳାଇ ଯାଇଥିଲା ଏବଂ ସେହି ସମୟରେ କିଛି ଲୋକ ଭିଡ଼ିଓ ଉତ୍ତୋଳନ କରିଦେଇଥିଲେ। ଏହି ନଦୀ ଉପରେ ଅଞ୍ଚଳର ପାଖାପାଖି 70% ଲୋକେ ମାଛ ଧରି ଜୀବିକା ନିର୍ବାହ କରିଥାନ୍ତି। ଆଉ ଏହି କୁମ୍ଭୀର ଦେଖିବା ପରେ ଭୟରେ ମାଛ ଧରିବା ପାଇଁ ଯାଉନାହାନ୍ତି ମତ୍ସ୍ୟ ଧରାଳି। ଆଉ ବନ ବିଭାଗକୁ ଖବର ଦେଇଥିଲେ ମଧ୍ୟ କୌଣସି ପଦକ୍ଷେପ ଗ୍ରହଣ କରୁନଥିବା କଥା କହିଛନ୍ତି ଲୋକେ। ମୋ ନାଁ ଦେବବ୍ରତ ଦାସ, ଗ୍ରାମ ପଞ୍ଚାୟତ ଆଳୁମଦା ଏବଂ ଆଳୁମନ୍ଦା ପଞ୍ଚାୟତର ଏଇ ଯେଉଁ ନଈଟି ବହି ଯାଇଛି, ଡୁବଡୁବି ନଈ, ଏଥିରେ ଆମେ ଦେଖିଲୁ କୁମ୍ଭୀର। ସେପଟେ କୁଣ୍ଡୁଳି ଚକର ପିଲାମାନେ ଦେଖିଲେ ଯେ କୁମ୍ଭୀର କୁମ୍ଭୀର ବୋଲି କହିଲେ। ଆମେ ବି ଦେଖିଲୁ, ଭାସି ଭାସି ଆସିଲା। ସେମାନେ ଭିଡ଼ିଓ ସୁଟ୍ କରିଥିଲେ, ଯେଉଁ ଭିଡ଼ିଓଟି ଭାଇରାଲ୍ ହେଉଛି ସେମାନଙ୍କର। ଆମେ କିନ୍ତୁ ଭିଡ଼ିଓ କରିପାରିଲୁ ନାହିଁ ଏବଂ ଏଇ ଭିଡ଼ିଓ କରିବା ପାଇଁ ଆମେ ଚେଷ୍ଟା କରିଥିଲୁ। କୁମ୍ଭୀରଟି ପାଟି କରିବା ହେତୁ ସେ ବୁଡ଼ିଗଲା, ପୁଣି ବାହାରିଲା ଯେ ଆମେ ଯେଉଁ ଷ୍ଟିଲ୍ ଫଟୋଟି ନେଇଛୁ, ସେଥିରେ ଠିକ୍ ସେ ଆସିଲା ନାହିଁ। ଏବଂ ପ୍ରଶାସନକୁ ଆଳୁମନ୍ଦା ମନ୍ଦା ପଞ୍ଚାୟତ ତରଫରୁ ନିବେଦନ ଯେ ଉଦ୍ଧାର କରାଯାଉ ଏବଂ ଗ୍ରାମବାସୀଙ୍କୁ ସୁରକ୍ଷା ଦିଆଯାଉ। ତେଣୁ ଜିଲ୍ଲା ପ୍ରଶାସନ ତୁରନ୍ତ ପଦକ୍ଷେପ ଗ୍ରହଣ କରିବା ସହ ବନ ବିଭାଗକୁ ଏହାକୁ ଉଦ୍ଧାର କରି ନେଇଯିବା ପାଇଁ ନିବେଦନ କରିଛନ୍ତି ଗ୍ରାମବାସୀ। ଆଉ ପୂର୍ବରୁ ଏହି ନଦୀରେ କେବେ ବି କୁମ୍ଭୀର ଦେଖିବାକୁ ମିଳିନଥିଲା, ହେଲେ ହଠାତ୍ ଏହାକୁ ଦେଖି ଭୟଭୀତ ହୋଇପଡ଼ିଛନ୍ତି ଲୋକେ। ନଦୀଟି କଷାଫଳ ନିକଟରେ ସମୁଦ୍ରରେ ମିଶି ଯାଇଥିବାରୁ ଭାସି ଆସିଥିବା ଅନୁମାନ କରାଯାଉଛି। ତେବେ ସତରେ କ'ଣ ବଉଳା କୁମ୍ଭୀର ଓଡ଼ିଶାର ବାଲେଶ୍ୱରକୁ ଆସିଛି କି? ଏମିତି ଅନେକ ପ୍ରଶ୍ନ ଏବେ ସମସ୍ତଙ୍କ ମନରେ ଉଙ୍କି ମାରୁଛି। ତେବେ ଏହାରି ଭିତରେ ଏମିତି ବହୁ ଆଲୋଚନା ଏବେ ବି ଜାରି ରହିଛି। ବସ୍ତାର ସୁଶାନ୍ତ ପ୍ରଧାନଙ୍କ ରିପୋର୍ଟ, ସ୍ୱାଧୀନ ଟିଭି।